ଲୋକମାନେ କୁହନ୍ତି ମୋ ଜୀବନରେ ସୁଖ ନାହିଁ, ମୋ ଜୀବନରେ ସବୁବେଳେ ଦୁଃଖ। ଏହି ଦୁଃଖଟା କ'ଣ? ସଙ୍କୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ସଙ୍କୋଚ ମାନେ କ'ଣ? ମାନେ ମୁଁ ଯେଉଁ ଜିନିଷଟା ଚାହୁଁଥାଏ, ଯଦି ମୋତେ ସେଇ ଜିନିଷଟା ନ ମିଳେ ମୋ ମନ କଷ୍ଟ ହୁଏ, ମୋ ହୃଦୟରେ ଦୁର୍ବଳତା ଆସେ, ମୋ ମନର ସଙ୍କୋଚନ ଘଟେ, ସେଇଟା ହେଉଛି ଦୁଃଖ। ପ୍ରସାରଣ କ'ଣ? ମୁଁ ଯେଉଁ ଜିନିଷଟା ଚାହୁଁଥାଏ, ଯଦି ମୋତେ ସେଇ ଜିନିଷଟା ମିଳିଯାଏ, ମୋତେ ଖୁସି ଲାଗେ, ମୁଁ ଆନନ୍ଦିତ ହୁଏ, ମୋ ମନର ପ୍ରସାରଣ ଘଟେ, ସେଇଟା ହେଉଛି ସୁଖ। ମୋ ମନରେ ଯେତେବେଳେ ଦୁର୍ବଳତା ଆସେ, ଭୟ ଆସେ, ସେତେବେଳେ ଆନନ୍ଦର ଅଭାବ ହୁଏ, ସେଇଟା ହେଉଛି ଦୁଃଖ। ଆମର ଚାହିଁବାଟା ହେଉଛି ନ ପାଇବାର ଦୁଃଖ। ତେଣୁ କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଦୁଃଖ ତୁମର କ'ଣ କରିବ? ମୁଁ ତ କିଛି ଚାହେଁ ନା, ଦୁଃଖ ମୋର କିଛି କରିପାରିବ କି? ତେଣୁ କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଦୁଃଖ କାହାରି ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କଲେ ହିଁ ତଡ଼ି ଦିଆଯାଇପାରେ। ତେଣୁ ମୋର ଭଗବାନ, ମୋର ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରିମି, ତୁମରି ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ। ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ। ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। ଦୁଃଖ ବି ଏକରକମ ଭାବ, ସୁଖ ବି ଏକରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେଇ ଅଭାବର ଭାବଟା କାଢ଼ି ନ ଦେଇଛ। ତେଣୁ ଆମ ହୃଦୟରୁ ଆମକୁ ଅଭାବର ଭାବଟା କାଢ଼ିବାକୁ ହେବ।